ନାତିଆ ମତେ ବୟସ 60 ହେଲା, ହେଲେ ମଧୁବାବୁ ପେନସନ ଯୋଜନା ଆବେଦନ କରିବା ପାଇଁ ସଠିକ ଲୋକ କେହି ଏପର୍ଯ୍ୟନ୍ତ ମିଳୁନାହାନ୍ତି। ତୁ ଆଜି କାଲିର ପିଲା, ସବୁଆଡେ ବୁଲାବୁଲି କରୁଛୁ, ମତେ ସଠିକ ଜାଗାର ଠିକଣା ଦେ, ମୁଁ ବଡ଼ ଚିନ୍ତାରେ ପଡ଼ିଯାଇଛି। ଜେଜେ, ତମେ ଏଇ କଥାକୁ ନେଇ ଚିନ୍ତାରେ ଅଛ? ଆମ ନିକଟସ୍ଥ ବାବରରେ ଜୟଗୁ ସାରଙ୍କର ଜନସେବା କେନ୍ଦ୍ରରେ ତମେ ଚାହୁଁଥିବା କାମ ଏବଂ ଆଉ ସବୁ ପ୍ରକାର କାମ ଯେପରି ଲିଗାଲ ଏୟାର ସାର୍ଟିଫିକେଟ୍, ଜନ୍ମ ଓ ମୃତ୍ୟୁ ସାର୍ଟିଫିକେଟ୍, ଡ୍ରାଇଭିଂ ଲାଇସେନ୍ସ, ପାସପୋର୍ଟ ଅନଲାଇନ୍, ଭିସା ଅନଲାଇନ୍, କମ୍ପ୍ୟୁଟର ସାର୍ଟିଫିକେଟ୍, କ୍ୟାରେକ୍ଟର ସାର୍ଟିଫିକେଟ୍, ପ୍ରେରଣା ଅନଲାଇନ୍, ଫାଷ୍ଟ ଟ୍ୟାଗ, ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍, ଇନ୍ସୁରାନ୍ସ ପେମେଣ୍ଟ, ପରୀକ୍ଷା ରେଜଲ୍ଟ, ପ୍ୟାନ୍ କାର୍ଡ଼ ସର୍ଭିସ୍, ଆଧାର କାର୍ଡ଼ ସର୍ଭିସ୍, ଘରବାରି କିସ୍ମ ଅନଲାଇନ୍, ଲ୍ୟାଣ୍ଡ ରେକର୍ଡ଼ ନେଟ୍ ପଟ୍ଟା, ପିଏଫ୍ ଉଠାଣ ଅନଲାଇନ୍, ଭୋଟର କାର୍ଡ଼, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ଜମି ପାଉତି ଅନଲାଇନ୍, କାଳିଆ ଯୋଜନା ଆବେଦନ, ପିଏମ୍ କିଷାନ, ଇ ଶ୍ରମ, କୃଷକ ପଞ୍ଜୀକରଣ, ଅନଲାଇନ୍ ଟିକେଟ୍, ଲେବର କାର୍ଡ଼, ରାସନ କାର୍ଡ଼ ଏବଂ ସେଠାରେ କେବେ ବି କୌଣସି ପ୍ରକାର ଡିଜିଟାଲ କାମରେ କେହି ହଇରାଣ ହୋଇନାହାନ୍ତି। ତମେ ତମ କାମ ସହିତ ମାଙ୍କର ଓ ଘର ଲୋକ ସମସ୍ତଙ୍କର ଡିଜିଟାଲ କାମ କରିପାରିବ। ଅଧିକ ବିବରଣୀ ପାଇଁ 7337679134 78737 71766 ନମ୍ବରରେ ଯୋଗାଯୋଗ କରନ୍ତୁ।